सन्धान आनी जगाइबु नवचेतना ऐक्यर आजी सन्धान आनी जगाइबु नवचेतना सत्यर आमे सज फूल परी ए देशे भरिबु बासना ए देशे भरिबु बासना ऐक्यर आजी सन्धान आनी जगाइबु नवचेतना ऐक्यर आजी सन्धान आनी जगाइबु नवचेतना तृतीय श्रेणीर समस्त छात्र छात्री माननकु मातृभाषा ऑनलाइन कालांश को स्वागत तथा अभिनंदन। पिला माने आज आमे दशहरा छुट्टी पर प्रथम पाठटी पढ़िबा। ई पाठटी को जीवा पूर्व प्रथम ए केतोटी चित्र देखिबा। चित्र रे आमे कोन देखिनु ए चित्र टी होची कार ए चित्रटी होची ईश्वर चंद्र विद्यासागरंकर। आज आमे तांको विषय रे पढ़िबा। पाठटीर ना है साहाज्यर सुफल। बेसी दिनर कथा नुहे सेतेबेले बंगलारे अकाल मरुड़ी पड़ी थाए। लोके भोकरे आउटु पाउटु होई एणे तेणे भिक मागुथांती। चारिआडे खाली हाहाकार पूर्ण। सेही समय दिने पंडित ईश्वरचंद्र विद्यासागर वर्धमान सहरर एक बजार आड़कू जाउथांती। सामनारे देखिले गोटिए बालक चिराकना पिंधि तांकरी आड़कू चाली चाली आसुची। न खाई न पी से रोगिणा देखा जाउची। पाखकू आसी विद्यासागर को हाथ जोड़ी कहिला, बाबू मोते पैसाटिए दियंतु, बड़ धर्म हेब आपणकर। मु आउ माँ दुहे भोकरे अछु। जदि मु तोते 4 पैसा देबी तेबे तू कौन करिबु? विद्यासागर ताकू चाही कहिले। बालकटी उत्तर देला, 2 पैसा रे किछि किणी खाइबी आउ 2 पैसा माँ को देई देबी। अच्छा तोते जदि 2 अणा दिया जीवो? विद्यासागर पचारिले। बालकटी भाबिला बाबू ताकू थट्टा करुछंती। किछि न कही बड़ करुण चाहाणी रे तांकू चाहिला। विद्यासागर आगेई जाई ता हाथ धरी पकाइले। खूब आदर रे कहिले, जदि प्रकृत रे तोते 4 अणा देई देबी तेबे तू कौन करिबु? 4 अणा। बड़ चकित चाहाणी रे पिलाटी तांकू चाहिला। किछि क्षण परे पुणी कौन भाभी कहिला, ताहेले ता आमर विपद घुंची जीव। 2 अणार खाइबा जिनिस नेबी आउ 2 अणार आंब किणी बिकिबी। सेथिरे मोर किछि लाभ बाहारी पड़िबो। विद्यासागर तांकू 1 टंका देले। पिलाटीर खुशी कहिले न सरे। से तो जीवन रे से पर्यंत केबे हेले टंकाटिए देखि नथिला। से समय रे 1 टंकार मूल्य किछि कम नथिला। टंका करे अनेक जिनिस मिलुथिला। केते वर्ष बीतीगला। विद्यासागर ए घटनाटी को भूली गले। पुणी थरे वर्धमान जीवापाई सुजोग मिलिला। बजार रे 2-3 जन बंधुंक साथी रे जाउथांती। सेतिकी बेले जड़े युवक आसी तांकू प्रणाम जणाइला। तापरे तांकू ता निज दुकान भीतर को जीवापाई खूब अनुरोध कला। विद्यासागर युवटी को चाहिए चिन्हि पारिले नहीं। युवकटीर
ଆଖି ଦୁଇଟି ଲୁହରେ ଭରି ଆସିଲା। ସେ ତାଙ୍କୁ ଏହି ସହରରେ କେତେ ବର୍ଷ ତଳେ ଗୋଟିଏ ଟଙ୍କା ଦେଇଥିବା ଘଟଣା ମନେ ପକାଇଦେଲା। କହିଲା, ଆପଣଙ୍କର ସେହି ଟଙ୍କାରେ ମୁଁ ଫଲ କିଣି ବୁଲି ବୁଲି ବିକ୍ରି କଲି। ପରିଶ୍ରମ କରି ଧୀରେ ଧୀରେ ମୁଁ କିଛି ଟଙ୍କା ମଧ୍ୟ ଜମା କଲି। ପାଖରେ କିଛି ସମୟ ଟଙ୍କା ହୋଇଯିବା ପରେ ଭାବିଲି କେଉଁଠି ଗୋଟିଏ ଜାଗାରେ ଦୋକାନଟିଏ ଖୋଲିବି। ସେହି ଟଙ୍କାରେ ମୁଁ ଏବେ ଏହି ଦୋକାନଟି କରିଛି। ଏହା ହେଉଛି ଆପଣଙ୍କର ସାହାଯ୍ୟର ସୁଫଳ। ସେହିଦିନର ଗରିବ ପିଲାଟିକୁ ଗୋଟିଏ ଦୋକାନର ମାଲିକ ରୂପରେ ଦେଖି ବିଦ୍ୟାସାଗରଙ୍କ ମନ ଆନନ୍ଦରେ ଭରିଗଲା। ତା ପିଠିକୁ ବାରମ୍ବାର ସେ ଥାପୁଡ଼େଇ ତାକୁ ଧନ୍ୟବାଦ ଦେଲେ। ଯୁବକଟି ତାଙ୍କୁ ଦୋକାନକୁ ଡାକିନେଲା। ସେଦିନ ତା'ର ସୌଭାଗ୍ୟର ଦିନ। ବିଦ୍ୟାସାଗର ମଧ୍ୟ ସେଠାକୁ ଗଲେ। ସେ ଚାହୁଁଥିଲେ ଯୁବକଟି କେମିତି ଉତ୍ସାହିତ ହୋଇ ଆହୁରି ଉନ୍ନତି କରୁ। କାହାର ଏହି ପାଠରୁ ଆମେ ଏଇଆ ଶିକ୍ଷା ପାଇଲୁ ଯେ କାହାର ସାହାଯ୍ୟ ଓ ସହାନୁଭୂତିକୁ ଉପଯୁକ୍ତ ଭାବେ କାମରେ ଲଗାଇଲେ ସୁଫଳ ମିଳେ। ସାହାଯ୍ୟ କରିଥିବା ଲୋକ ପ୍ରତି କୃତଜ୍ଞତା ଜ୍ଞାପନ କରିବା ଉଚିତ। ଆସ ଜାଣିବା ଏହି ପାଠରେ ଥିବା କେତୋଟି ନୂତନ ଶବ୍ଦ। ଅକାଳ, ଅକାଳ ଶବ୍ଦଟିର ଅର୍ଥ ଅସମୟ। କରୁଣ, କରୁଣ ଶବ୍ଦଟିର ଅର୍ଥ ଦୁଃଖିତ। ମରୁଡ଼ି, ମରୁଡ଼ି ଶବ୍ଦଟିର ଅର୍ଥ ଅନାବୃଷ୍ଟି। ବାରମ୍ବାର, ବାରମ୍ବାର ଶବ୍ଦଟିର ଅର୍ଥ ଥରକୁ ଥର। ଉପଯୁକ୍ତ, ଉପଯୁକ୍ତ ଶବ୍ଦଟିର ଅର୍ଥ ଯୋଗ୍ୟ। ଆଉଟୁ ପାଉଟୁ, ଆକୁଲ ବିକଲ ବା ହନ୍ତସନ୍ତ। ଅଣା, ଏକ ଟଙ୍କାର 16 ଭାଗରୁ 1 ଭାଗ। ଚକିତ, ଚକିତ ଶବ୍ଦଟିର ଅର୍ଥ ଆଶ୍ଚର୍ଯ୍ୟ। ଉନ୍ନତି, ଆଗକୁ ବଢ଼ିବା ବା ବୃଦ୍ଧି ହେବା। ଉତ୍ତମ, ଉତ୍ତମ ଶବ୍ଦଟିର ଅର୍ଥ ଭଲ। ଉତ୍କୃଷ୍ଟ ବା ଶ୍ରେଷ୍ଠ। ସହାନୁଭୂତି, ଅନ୍ୟର ଦୁଃଖ ସୁଖ ବୁଝିବା। ସୌଭାଗ୍ୟ, ଖୁସିର ଦିନ। ହାହାକାର, ହାହାକାର ଶବ୍ଦଟିର ଅର୍ଥ ଦୁଃଖପୂର୍ଣ୍ଣ ଚିତ୍କାର। ଉତ୍ସାହିତ, ଉପଯୁକ୍ତ ବା ଉତ୍ସାହଯୁକ୍ତ। ସୁଯୋଗ, ଉତ୍ତମ ଯୋଗ। ଚାହାଣି, ଚାହାଣି ଶବ୍ଦଟିର ଅର୍ଥ ଦୃଷ୍ଟି। ବିତିଗଲା, ବିତିଗଲା ଶବ୍ଦଟିର ଅର୍ଥ ସରିଗଲା। ଜାଣିବା ଏହି ପାଠରେ ଥିବା ସାର କଥା। ଜଣେ ମହାନ ବ୍ୟକ୍ତିଙ୍କର ସାହାଯ୍ୟ ଫଳରେ ଜଣେ ସାଧାରଣ ବାଲକ କିପରି ଜୀବନରେ ଉନ୍ନତି କରିପାରିଛି ତାହା ଏହି ପାଠ ମାଧ୍ୟମରେ ଆମେ ଜାଣିବା। ଥରେ ବଙ୍ଗଲାରେ ଅକାଳ ମରୁଡ଼ି ପଡ଼ିଥାଏ। ଭୋକିଲା ଲୋକମାନେ ଖାଦ୍ୟ ପାଇଁ ଡହକ ବିକଲ ହୋଇ ଏଣେ ତେଣେ ଭିକ ମାଗୁଥାନ୍ତି। ଚାରିଆଡ଼େ ହାହାକାର ଖେଳି ଯାଇଥାଏ। ସେହି ସମୟରେ ଦିନେ ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବର୍ଦ୍ଧମାନ ସହରର ଏକ ବଜାର ଦେଇ ଯାଉଥାନ୍ତି। ବାଟରେ ଚିରାକନା ପିନ୍ଧିଥିବା ପିଲାଟି ତାଙ୍କୁ ପଇସାଟିଏ ମାଗିଲା। ବିଦ୍ୟାସାଗର ତାଙ୍କୁ 4 ପଇସା, 2 ଅଣା, 4 ଅଣା ଯାଚିଲେ ଏବଂ ସେ ପଇସା ନେଇ କ'ଣ କରିବ ବୋଲି ପଚାରିଲେ। ପ୍ରଥମେ ପିଲାଟି ବିଦ୍ୟାସାଗର ତାକୁ ପରିହାସ ବା ଥଟ୍ଟା କରୁଛନ୍ତି ବୋଲି ଭାବିଲା। ବିଦ୍ୟାସାଗର ତାକୁ ପ୍ରକୃତରେ ପଇସା ଦେବେ ବୋଲି କହିବାରୁ ପିଲାଟି ସତ ଭାବିଲା। ପିଲାଟିକୁ 2 ଅଣାରେ ଖାଇବା ଜିନିଷ କିଣିବ ଆଉ 2 ଅଣାରେ ଆମ୍ବ କିଣି ବିକିବ ବୋଲି କହିଲା। ପିଲାଟିର ଆଗ୍ରହ ଦେଖି ବିଦ୍ୟାସାଗର ତାକୁ ଟଙ୍କାଟିଏ ଦେଲେ। ପିଲାଟି ଟଙ୍କାଟିଏ ପାଇ ଆଶ୍ଚର୍ଯ୍ୟ ହୋଇଗଲା। ଜୀବନରେ ସେ ଟଙ୍କାଟିଏ କେବେ ଦେଖିନଥିଲା। ସେ ଟଙ୍କାକୁ ସତ୍ ଉପାୟରେ ଖର୍ଚ୍ଚ କରିବ ବୋଲି ମନେ ମନେ ଭାବିଲା। କେତେ ବର୍ଷ ପରେ ବିଦ୍ୟାସାଗର ପୁଣି ଥରେ ବର୍ଦ୍ଧମାନ ସହରକୁ ଆସିଲେ। ସେ ବନ୍ଧୁମାନଙ୍କ ସହିତ ବଜାରରେ ଯାଉଥିଲେ। ଜଣେ ଯୁବକ ଆସି ତାଙ୍କୁ ପ୍ରଣାମ କଲା। ତା'ର ଫଳ ଦୋକାନକୁ ଯିବା ପାଇଁ ଅନୁରୋଧ କଲା। ବିଦ୍ୟାସାଗର ତାକୁ ଦେଇଥିବା ଟଙ୍କାଟିଏ କଥା ମନେ ପକାଇ ଦେଲା। ସେହି ଗୋଟିଏ ଟଙ୍କାରେ କିପରି ଫଳ କିଣି ବୁଲି ବୁଲି ବିକିଲା ଏବଂ ଧୀରେ ଧୀରେ ନିଜେ ଗୋଟିଏ ଦୋକାନ କରିପାରିଲା ତାହା କହିଲା। ଜଣେ ଭିକାରୀକୁ ଦୋକାନୀ ରୂପରେ ଦେଖି ବିଦ୍ୟାସାଗର ଖୁବ୍ ଖୁସି ହେଲେ।
ତା ଦୋକାନକୁ ଗଲେ ବିଦ୍ୟାସାଗର ବୁଝିପାରିଲେ ଯେ କାହାର ସାହାଯ୍ୟ ଓ ସହାନୁଭୂତିକୁ ଉପଯୁକ୍ତ ଭାବରେ କାମରେ ଲଗାଇଲେ ଉତ୍ତମ ଫଳ ମିଳେ।